ସାର୍ ମୋର ମନେ ଅଛି ମୋର ପ୍ରାକ୍ଟିସିଂ ସ୍କୁଲରେ ମୁଁ ହେଇଥିଲି ବୋଧେ ଜଳନ୍ଧର ସାର୍ ମିଷ ଲଗେଇ ତାପରେ ଆଉ ଗୋଟେ ଏନ୍ ଏସ୍ ସି ସ୍କୁଲ ନା କରୁଥିଲି ସେଥିରେ ହେଇଥିଲି କଂସ ତାପରେ ଆଉ ଗୋଟେ ଜାଗାରେ ହେଇଥିଲି ରାବଣ ମୁଁ ଏଠିକାର ଫେମସ୍ ଭିଲିଆନ୍ ଥିଲି ଛୋଟବେଳେ ସାର୍ ଅଭିଜିତ ମଜୁମଦାର ମହୋଦୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜନ୍ତା ଶତପଥୀ ମହୋଦୟ ମୁଁ ଏହାପରେ ଅନୁରୋଧ କରିବି ସଭାପତି ମୁଖ୍ୟ ଅତିଥି ମୁଖ୍ୟ ବକ୍ତା ସମ୍ମାନିତ ଅତିଥିଙ୍କୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଯାହାଙ୍କ ନାମରେ ନାମିତ ଏହି ଶିକ୍ଷା ଅନୁଷ୍ଠାନ ଉଚ୍ଚ ଶିକ୍ଷା ଅନୁଷ୍ଠାନ ଏକ ମାଇଲ ଖୁଣ୍ଟ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ତାର ତାର ପ୍ରତିଷ୍ଠାତା ଆମ ସମସ୍ତଙ୍କର ରହସ୍ୟ ସ୍ୱର୍ଗ ପ୍ରାଣନାଥ ପଟ୍ଟନାୟକ ତାଙ୍କ ନାମରେ ନାମିତ ଏହି ଅନୁଷ୍ଠାନ 1969 ସ୍ଥାପିତ ଏହି ଅନୁଷ୍ଠାନ ଆଜି ଉଚ୍ଚଶିକ୍ଷା ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ପ୍ରଦୀପ ପ୍ରଜ୍ୱଳନ ଏହାପରେ ପାରନାଥ ସଙ୍ଗୀତ ପରିବେଷଣ କରିବା ପାଇଁ ଦେଖିବାକୁ ପଡ଼ିବ ଅନୁରୋଧ କରିବି ପାରନାଥ ସଙ୍ଗୀତ ସମସ୍ତଙ୍କୁ ଅନୁରୋଧ Thank you.
ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ସଭାପତି ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ମୁଖ୍ୟ ବକ୍ତା ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ସମ୍ମାନିତ ଅତିଥି ଶ୍ରୀ ପ୍ରଦୋଷ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଏହାକୁ କେବଳ ମହାବିଦ୍ୟାଳୟରେ ସୀମିତ ନ ରଖି ଏହା ବିଶ୍ୱବିଦ୍ୟାଳୟରେ କିଭଳି ପରିଣତ ହେବ, ସେ ସ୍ୱପ୍ନ ବର୍ତ୍ତମାନ ଆଗାମୀ ଦିନରେ ନିଶ୍ଚୟ ବାସ୍ତବରେ ପରିଣତ ହେବ, ଏ ହେଉଛି ଖୋର୍ଦ୍ଧାବାସୀଙ୍କର ଇଚ୍ଛା। ଏବଂ ତାଙ୍କର ମହାନ ପୁଣ୍ୟ ଜୟନ୍ତୀ, ଆମେ ତାଙ୍କ ଜୟନ୍ତୀରେ ଆନ୍ତଃ ମହାବିଦ୍ୟାଳୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ କରୁ। ପ୍ରିୟ ମଣିଷ, ଏହି ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଏବଂ ମାନ୍ୟବର ବିଧାୟକ ଖୋର୍ଦ୍ଧା, ଆପଣଙ୍କୁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଧନ୍ୟବାଦ। ଏହାପରେ ମୁଁ ଅନୁରୋଧ କରିବି, ମୁଁ ଆଗରୁ ଆପଣଙ୍କୁ କହିଛି ଯେ ଆମର ସୁଖ ଦୁଃଖର ସାଥୀ ମୁଖ୍ୟ ବକ୍ତା ଆଜିର ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ମହୋଦୟ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି, ମୁଖ୍ୟ ବକ୍ତା ମଞ୍ଚ ନିକଟକୁ ଆସିବା ପାଇଁ ଏଠାକୁ ଏବଂ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ଧନ୍ୟବାଦ। ଶୁଭେନ୍ଦୁ ବାବୁ, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି ଯେ ଆପଣ ଯେପରି ମଞ୍ଚ ପରିଚାଳନା କରୁଛନ୍ତି, ଇଏ ଅନନ୍ୟ। ଥ୍ୟାଙ୍କ ୟୁ ଭେରି ମଚ୍। କରିଥିଲୁ ଯେହେତୁ କମ୍ ଅର୍ଥରାଶି ରହୁଛି, ପିଲାମାନେ ଆକୃଷ୍ଟ ହେଉନାହାନ୍ତି, ଗୋଟେ କାରଣ ହେଇପାରେ। କାରଣ ମୁଁ ବି ଛୋଟବେଳୁ ପିଲାବେଳୁ ଦେଖିଛି ଏ ପ୍ରାଣନାଥ ସଙ୍ଗୀତ ସମାରୋହ ଏକ ଅନନ୍ୟ, ତେଣୁ ଏ ବର୍ଷ ଅଧ୍ୟକ୍ଷଙ୍କ ଅନୁମୋଦନ କ୍ରମେ ଏବଂ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ପ୍ରଥମ ପୁରସ୍କାର 2000 ଟଙ୍କା, ଦ୍ୱିତୀୟ ପୁରସ୍କାର 1500 ଟଙ୍କା ଏବଂ ତୃତୀୟ ପୁରସ୍କାର 1000 ଟଙ୍କା। ତେଣୁ 4500 ଟଙ୍କା ଆମର ଗୋଟିଏ ଇଭେଣ୍ଟ ପାଇଁ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଆସିଥିଲେ, ଆମେ ଗୋଟିଏ ଇନ୍ଷ୍ଟିଚ୍ୟୁସନକୁ ଗୋଟିଏ ଗୋଟିଏ ଇଭେଣ୍ଟରେ ଜଣେ ଲେଖାକୁ ଅନୁରୋଧ କରିଥିଲୁ ଏବଂ କାର୍ଯ୍ୟକ୍ରମ ସରିଥିଲା, ତାଙ୍କୁ ସେଠି ପୁରସ୍କୃତ କରିଥିଲୁ। ଅଧ୍ୟକ୍ଷଙ୍କ ଡକ୍ଟର ଅଜନ୍ତା ସର୍ପରି ତାଙ୍କୁ ପୁରସ୍କୃତ କରିଥିଲେ ଏବଂ କାର୍ଯ୍ୟକ୍ରମ ସୁରୁଖୁରୁରେ ଶେଷ ହୋଇଥିଲା, ଅବସରରେ ଅନୁଷ୍ଠିତ ହୁଏ। ଗତ 15 ତାରିଖ ଅର୍ଥାତ୍ ପହରଦିନ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ମୁଁ ଅନୁରୋଧ କରିବି, ଯାହା ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ସାର୍ କହିଲେ ଯେ ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କର ପ୍ରକୃତ ଦାୟତ, ସୁଯୋଗ୍ୟ ଦାୟତ, ତାଙ୍କ ସୁପୁତ୍ର ଏବଂ ଆପଣ ଦେଖିବେ ଭୁବନେଶ୍ୱରର ସମସ୍ତ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ, ସେ ସଂସ୍କୃତି ଅନୁଷ୍ଠାନ କହୁ, ସେ କିଟ୍ ଅନୁଷ୍ଠାନ କହୁ, କିମ୍ବା ରାଜଧାନୀ ସମାରୋହ କହୁ, ରାଜଧାନୀ ସମସ୍ତ କାର୍ଯ୍ୟକ୍ରମ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶାର ଜଣେ ଆଗଧାଡ଼ିର ବ୍ୟକ୍ତିତ୍ୱ, ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ବିଶିଷ୍ଟ ସାମ୍ବାଦିକ। ଆପଣ ଦେଖିବେ ଗୋଟେ ସ୍ତମ୍ଭକାର, ଯେତେବେଳେ ସ୍ତମ୍ଭ ଦେଖନ୍ତି ବିଭିନ୍ନ ନ୍ୟୁଜ୍ ପେପରରେ, ସମ୍ବାଦପତ୍ରରେ, ଆପଣ ଦେଖନ୍ତି ପ୍ରଦୋଷ ପଟ୍ଟନାୟକ, ଶ୍ରୀ ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଏବଂ ବିଶିଷ୍ଟ ସାମ୍ବାଦିକ, ସେ ଆଜି ଆମର ସମ୍ମାନିତ ଅତିଥି। ସେ ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କର ସୁଯୋଗ୍ୟ ଦାୟକ, ତାଙ୍କୁ ଆମେ ସମ୍ମାନିତ ଅତିଥି ହିସାବରେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟଙ୍କୁ ସେ ତାଙ୍କର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିବେ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ, ଆଜିର ଏହି ଭବ୍ୟ ସମାରୋହର ମଞ୍ଚାସୀନ ବୟୋଜ୍ଞ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି ବହୁ ବିଶିଷ୍ଟ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ କଲେଜ ପୂର୍ବତନ ଅଧ୍ୟକ୍ଷମାନେ। ଏ କଲେଜ ହେଉଛି ଏଭଳି ବୈଶିଷ୍ଟ୍ୟ ଯେ ସବୁ ପୂର୍ବତନ ଅଧ୍ୟକ୍ଷଙ୍କ ଆଶୀର୍ବାଦ ଏବଂ ଶୁଭେଚ୍ଛା ଏ କଲେଜ ପାଇଁ ସବୁବେଳେ ଥାଏ। ସବୁ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି କଲେଜ, ସେମାନେ ସବୁ ଆସିଛନ୍ତି। ସମ୍ମାନନୀୟ ପୂଜ୍ୟ ଅରୁଣ କୁମାର ମଜୁମଦାର ମଧ୍ୟ, ଯିଏକି ଆମେ ଯେତେବେଳେ ପିଲା ଥିଲୁ ଏବଂ ଅପା ଯେତେବେଳେ ମୋତେ ଥିଲେ ସେତେବେଳେ ମଧ୍ୟ ସିଏ ମୁଁ ତାଙ୍କୁ ଦେଖିଛି ଯୁବକ ଅବସ୍ଥାରେ, ସିଏ ଯେତେବେଳେ ଯୁବକ ଏବଂ କଲେଜ ପାଇଁ ସିଏ ମଧ୍ୟ ସେତେବେଳେ କିଭଳି ସମର୍ପିତ ଥିଲା। ମୁଁ ଏହାପରେ ଅନୁରୋଧ କରିବି, ବହୁତ ଜିନିଷ ବହୁତ କଥା ଆମେ ଛୁଆବେଳୁ ଯାହାକୁ ଦେଖିକିରି ବଡ଼ ହେଇଛୁ। ଯେତେବେଳେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ମୁଁ ଯାଇଥିଲି 2 ବର୍ଷ ତଳେ, ଏବେ ବି ଯାଉଛି, ଏବେ ବି ଯିବି। ମୋର କିଛି ପାରିବାରିକ ସେଠି
କାର୍ଯ୍ୟକ୍ରମ ଥିଲା ସେତେବେଳେ ମୋତେ ପଚାରିଲେ ସୋସିଓଲୋଜି ଡିପାର୍ଟମେଣ୍ଟରେ ଯେତେବେଳେ ମୁଁ ଯାଇଥିଲି ସେତେବେଳେ ପଚାରିଲେ ଡୁ ୟୁ ନୋ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଁ କହିଲି ମୁଁ ଭଲ ଭାବରେ ଜାଣିଛି ଏବଂ ତାଙ୍କୁ ଆମେ ଦେଖି ମଣିଷ ହେଇଛୁ ଏବଂ ତାଙ୍କ ସେ ହେଉଛନ୍ତି ଜଣେ ନିଆରା ବ୍ୟକ୍ତିତ୍ୱ ଗୋଟେ ଅଲଗା ଅଲଗା ମଣିଷ ସେ କହୁଥିଲେ ସେଇ ଏଇ ବିଶ୍ୱବିଦ୍ୟାଳୟର ସେ ଥିଲେ ଜଣେ ପ୍ରାଧ୍ୟାପକ ୟଙ୍ଗେଷ୍ଟ ପ୍ରଫେସର କମ୍ 1984 ମସିହାରେ ଯେତେବେଳେ ଆମେ ବାରିପଦାର ଛାତ୍ର ଥିଲୁ ଯେତେବେଳେ ପ୍ରଥମ ଥର ଗୋଟେ ଗୋଟେ ସଭାରେ ମୁଁ ଯେତେବେଳେ ଥିଲି ପ୍ରେସିଡେଣ୍ଟ ରୋଟାରୀ କ୍ଲବ ଅଫ୍ ବାରିପଦା ରୋଲ୍ ଅଫ୍ ୟୁଥ୍ ଇନ୍ ନ୍ୟାସନାଲ୍ ରିକନଷ୍ଟ୍ରକ୍ସନ୍ ଗୋଟେ ଥିଲା ଟପିକ୍ ମୋର ତାଙ୍କ ମନେ ଅଛି 1985 ମସିହା ନଭେମ୍ବର ମାସରେ ତାଙ୍କୁ ଡକାଯାଇଥିଲା ଗୋଟେ ଦେବା ପାଇଁ ବକ୍ତବ୍ୟ ସମସ୍ତେ ଅଭିଭୂତ ହୋଇଥିଲେ ଜଣେ ଉଚ୍ଚକୋଟୀର ବକ୍ତା ଖୁବ୍ ସୁନ୍ଦର ଭାବରେ ସେତେବେଳେ ବହୁତ ସୁନ୍ଦର ଥିଲେ ଏବେ ବି ସୁନ୍ଦର ସେତେବେଳେ ଆହୁରି ହ୍ୟାଣ୍ଡସମ୍ ଥିଲେ ୟଙ୍ଗ ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର ଶୁଭେଚ୍ଛା ଓ ଅଭିନନ୍ଦନ ସଂଯୋଜକ ମହୋଦୟ ମୋତେ ବହୁତ ପ୍ରଶଂସା କଲେ ଯାହାକୁ କିଛି ସମୟ ପରେ ହତ୍ୟା କରିବାକୁ ଥାଏ ତାର ଯଥେଷ୍ଟ ପ୍ରଶଂସା କରାଯାଏ କାରଣ ଯେଉଁ ସଭାର ଶେଷ ବକ୍ତବ୍ୟ ଜଣେ ସଙ୍ଗୀତଜ୍ଞ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗାୟକ ହେଇଥିବେ ଏବଂ ତାଙ୍କର ଆଗମନକୁ ସମସ୍ତେ ଅପେକ୍ଷା କରିଥିବେ ସେହି ସଭାରେ ଗୋଟିଏ ବକ୍ତା ହେବାର ଯେଉଁ ସୁଯୋଗକୁ ଜଣେ ସୁଯୋଗ ନ କହି ଦୁର୍ଯୋଗ କହିଲେ ଅତ୍ୟନ୍ତ ପ୍ରାସଙ୍ଗିକ ହେବ କାରଣ ସର୍ବପ୍ରଥମେ ମୁଁ ପଛରେ ଛିଡ଼ା ହେଇଥିବା ପିଲାମାନଙ୍କୁ ମୋର ଶୁଭେଚ୍ଛା ଓ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଅଧ୍ୟକ୍ଷ ମହୋଦୟ ବୋଧେ ନିଜ ଏବେ ନୂଆ ନୂଆ ଅଧ୍ୟକ୍ଷ ହେଇଛନ୍ତି ସମ୍ଭବତଃ ସେ ନିଜର ସାମର୍ଥ୍ୟକୁ ଠିକ୍ ଭାବରେ କଳନା କରିପାରିଲେ ନାହିଁ ପିଲା ଏତେ ହେବେ କି ନାହିଁ ଖରାରେ ରହିବେ କି ନାହିଁ ସେଥିପାଇଁ ସେ ଯଥେଷ୍ଟ ଚେୟାର ପକାଇ ପାରିଲେ ନାହିଁ ସେଥିପାଇଁ ପଛରେ ଛିଡ଼ା ହେଇଥିବା ବ୍ୟକ୍ତିମାନଙ୍କୁ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହିଁଛି ଛିଡ଼ା ହେଇଛନ୍ତି ବୋଲି ଭାବି ଯଦି ମୁଁ ଲମ୍ବା ବକ୍ତବ୍ୟ ଦେବି ତାହେଲେ ମୋଠୁ ବୋକା ବା ନିର୍ବୋଧ କେହି ହେବ ନାହିଁ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏ ବକ୍ତବ୍ୟ ଗୁଡ଼ିକ କେତେବେଳେ ସରିବ ଅଭିଜିତ ମଜୁମଦାରଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯିବ ତାପରେ ଆମେ ତାଳି ମାରି ତାଙ୍କୁ ଗୋଟିଏ ଗୀତ ଗାଇବା ପାଇଁ ଅନୁରୋଧ କରିବୁ ସେଇ ଗୀତ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ସେଥିପାଇଁ ମୁଁ ମୋର ବକ୍ତବ୍ୟକୁ ଅନେକ କଥା କହିବାକୁ ଇଚ୍ଛା ଥିଲେ ବି ଲମ୍ବା କରିବାକୁ ଯାଉନାହିଁ ଅଧ୍ୟକ୍ଷା ମହୋଦୟଙ୍କୁ ମୁଁ ନିବେଦନ କରୁଥିଲି ଏହି କଲେଜରେ ପାଠ ପଢ଼ୁଥିବା ପିଲାମାନେ ସମସ୍ତଙ୍କ ପାଇଁ ମୁଁ ଗୋଟିଏ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରିବାକୁ ଚାହେଁ ଯଦି ପାରିବେ ପ୍ରାଣନାଥ ପଟ୍ଟନାୟକଙ୍କର ସମ୍ପର୍କରେ ଅଧିକରୁ ଅଧିକ ଆପଣମାନଙ୍କର ଜାଣିବା ଦରକାର ଏ ଜାଣିବାର ପ୍ରୟାସ ନଥିବା ଦୃଷ୍ଟିରୁ ସେ 17 ବର୍ଷ ଜେଲ୍ କାହିଁକି ଯାଇଥିଲେ ସେ କି ପ୍ରକାର ସ୍ୱାଧୀନତା ସଂଗ୍ରାମୀ ଥିଲେ କେଉଁ ବିଚାରରେ ସେ ବିଶ୍ୱାସ କରୁଥିଲେ ଏ କଲେଜ ପ୍ରତିଷ୍ଠା କରିବା ପାଇଁ ତାଙ୍କୁ କି ପ୍ରକାର କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ କହିବାର ତାତ୍ପର୍ଯ୍ୟ ହେଲା ଯେଉଁମାନଙ୍କୁ ଆମେ ସଫଳ କାହାଣୀର ନାୟକ ହିସାବରେ ଗ୍ରହଣ କରୁଛେ ସେମାନଙ୍କ ସମ୍ପର୍କରେ ଆମେ କେତେ ଜାଣିଛୁ ତାହାର ଗୋଟିଏ ଆକଳନ ହେବା ଦରକାର ମୁଁ ବି ଗର୍ବ କରେ ଏହି ପ୍ରାଣନାଥ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ସମର୍ପଣ ମନୋଭାବ ନେଇ ସେ ତାଙ୍କର ଅଧ୍ୟୟନ କରନ୍ତି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅନେକ ଅନେକ କୃତଜ୍ଞତା ଏହାପରେ ଆପଣମାନେ ସମସ୍ତେ ପିଲାମାନେ ଏବଂ ଛାତ୍ରଛାତ୍ରୀ ଏବଂ ଆମ ସହକର୍ମୀମାନେ ଏବଂ ଆଜିର ଯେଉଁମାନେ ଅଛନ୍ତି ଆମ ନିମନ୍ତ୍ରିତ ଭଦ୍ର ବ୍ୟକ୍ତି ଭଦ୍ର ମହିଳା ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ ଯେଉଁ ମୁହୂର୍ତ୍ତରେ ଆମେ ସମ୍ବଳିତ କରିବୁ ଓଡ଼ିଶାର କାହିଁକି ଭାରତର ଗୋଟେ ଯୁବ ପ୍ରତିଭା ଯାହାକୁ ଆମେ ମେଲୋଡ଼ି କିଙ୍ଗ ବୋଲି କହୁଛୁ ଏବଂ ଯେତେବେଳେ ଆମେ
ମୋ ଛାତ୍ରଛାତ୍ରୀମାନେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ ଦେଖିବା ପାଇଁ ଆଜି ତ ସେ ଅଳ୍ପ କିଛି ଗାଇବେ କାରଣ ତାଙ୍କର ଟ୍ରୁଥ୍ ନାହିଁ ଏବଂ ତାଙ୍କର ରେକର୍ଡିଂ ଅଛି କଟକରେ ତାଙ୍କୁ ଆମେ ସମ୍ମାନିତ କରିବୁ ଏହି ଅନୁଷ୍ଠାନକୁ ସେ ଆସିଥିଲେ ଆଠ ବର୍ଷ ତଳେ ମୋତେ କହୁଥିଲେ ଶୁଭେନ୍ଦୁ ସାର୍ ମୁଁ ଆସିଥିଲି ଆଠ ବର୍ଷ ତଳେ ଯେତେବେଳେ ମୁଁ ପରଦିନ ତାଙ୍କୁ ଫୋନ୍ କଲି ସେ କହିଲେ ମୁଁ ରାଉରକେଲାରେ ଯେତେବେଳେ ପରଦିନ ଫୋନ୍ କଲି ସାର୍ ଆମେ ବାହାରିଲୁ ଆମେ ବାହାରିବୁ ଆମେ ଯାଇକି ଏତେ ଶୃଙ୍ଖଳା କେବେ ମନା କରିଲେନି କହିଲେ ଆପଣ ମୋତେ ଡାକୁଛନ୍ତି କ'ଣ ଆପଣ ମୋତେ ଦଶ ଥର କାହିଁ ମୁଁ ହେଉଛି ଖୋର୍ଦ୍ଧାର ମଣିଷ ଇଏ ହେଲା ଖୋର୍ଦ୍ଧାର ମାଟି ଇଏ ସାହିତ୍ୟର ମାଟି ସଂସ୍କୃତିର ମାଟି ତ୍ୟାଗର ମାଟି ବଳିଦାନର ମାଟି ଏ ମାଟିର ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଅନୁଷ୍ଠାନ ଏ ମାଟି ତ୍ୟାଗର ମାଟି ଏ ମାଟି ବଳିଦାନର ମାଟି ଏ ମାଟି ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଓତପ୍ରୋତ ଭାବରେ ସଂଶ୍ଲିଷ୍ଟ ତେଣୁ ଇଏ ମୋ ନିଜର ମାଟି ନିଜର ମାଟିରେ କିଏ କେବେ ଅତିଥି ହେଇପାରେ ତେଣୁ ପ୍ରଥମେ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ଆଜିର ସଭାପତି ଆଜିର ମୁଖ୍ୟ ବକ୍ତା ଆଜିର ସମ୍ମାନିତ ଅତିଥି ଆଉ ଆମର ପ୍ରିୟ ଅଧ୍ୟକ୍ଷା ସମସ୍ତଙ୍କୁ ଆମେ ବର୍ତ୍ତମାନ ସମ୍ମାନିତ କରିବୁ ସେଇ ପ୍ରତିଭାଙ୍କୁ ଶ୍ରୀ ଅଭିଜିତ ମଜୁମଦାର ପ୍ରାଣନାଥ ମହାବିଦ୍ୟାଳୟ ସୁନିଶ୍ରେଷ୍ଠ ଖୋର୍ଦ୍ଧା ପ୍ରାଣନାଥ ସଙ୍ଗୀତ ସମ୍ମାନ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଓ ଗୀତିକାର ସମ୍ମାନନୀୟ ଅଭିଜିତ ମଜୁମଦାର ମହୋଦୟ ଏ ବରପୁତ୍ର ଆପଣ ଓଡ଼ିଶାର ଗର୍ବ ଏବଂ ଗୌରବ ଅଟନ୍ତି ଅତି କମ୍ ବୟସରେ ମନଛୁଆଁ ଓଡ଼ିଆ ସଙ୍ଗୀତ ମାଧ୍ୟମରେ ଆପଣ ଆଜିର ଓଡ଼ିଆବାସୀଙ୍କ ମନ ଓ ହୃଦୟକୁ ଜୟ କରିପାରିଛନ୍ତି ଚଳଚ୍ଚିତ୍ର ମଞ୍ଚ ଦୂରଦର୍ଶନ ଆଦିରେ ସ୍ୱର ସଂଯୋଜନା ଓ କଣ୍ଠଦାନ କରି ସମସ୍ତଙ୍କ ହୃଦୟରେ ଆସନ ଜମାଇ ପାରିଛନ୍ତି ସମ୍ବଲପୁରରେ ଆପଣ ଜନ୍ମ ହୋଇ କଟକକୁ କର୍ମଭୂମି ଭାବରେ ବାଛି ନେଇଛନ୍ତି ବ୍ୟବସାୟିକ ଚଳଚ୍ଚିତ୍ର ଟେଲିସିରିଏଲ୍ ଥିଏଟର ଓ ଆଲବମ୍ ଆଦି ନିମନ୍ତେ ସଙ୍ଗୀତ ସଂଯୋଜନା ନିର୍ଦ୍ଦେଶନା ଓ କଣ୍ଠଦାନରୁ ଆପଣଙ୍କ ସ୍ୱତନ୍ତ୍ରତା ଜଣାପଡ଼େ କାଶିଆ କପିରା ଚଳଚ୍ଚିତ୍ର ଓ ସମ୍ବଲପୁରୀ ଆଲବମ୍ ଦଶକି କଳାରୁ ସାଙ୍ଗୀତିକ ଜୀବନ ଆରମ୍ଭ କରି ଅଧ୍ୟାଗତି ସଙ୍ଗୀତ ଯାତ୍ରା ଅତୁଟ ରଖିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ବାବୁଲା ବାରବୁଲା ଚାଲ ଟିକେ ଦୁଷ୍ଟ ହେବା ଲଭ୍ ଷ୍ଟେସନ୍ ସିଷ୍ଟର ଶ୍ରୀଦେବୀ ଗୋରୁମାଲ ଲଭ୍ ମିଷ୍ଟର ମଜୁନୁ ସୁନ୍ଦରଗଡ଼ର ସଲମାନ ଖାଁ ଶ୍ରୀମାନ ସୁରଦାସ ଇତ୍ୟାଦି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା 75ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ସଙ୍ଗୀତରେ କଣ୍ଠଦାନ କରି ଉତ୍କଳର ନାମକୁ ସାର୍ଥକ କରିଛନ୍ତି ମୁଁ ଅନୁରୋଧ କରିବି 1,00,000 ଟଙ୍କା ସେ ପୁରସ୍କାର 1,00,000 ଟଙ୍କାର ଅର୍ଥରାଶି ଦେଉଛନ୍ତି 1,00,000 ଟଙ୍କାର ଅର୍ଥରାଶି ଧନ୍ୟବାଦ 1,00,000 ଟଙ୍କା ମୋ କଲେଜ ଅଭିଯାନ ପାଇଁ 1,00,000 ଟଙ୍କା ପୁରସ୍କାର ରାଶି ମହାବିଦ୍ୟାଳୟ ସଭାପତି ମହୋଦୟ ଏବଂ ଅନୁରୋଧ କରିବି ଏବଂ ଅଧ୍ୟକ୍ଷଙ୍କୁ ଅନୁରୋଧ କରିବି ସମ୍ମାନିତ କରିବା ହେବ ଏହାପରେ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଏହାପରେ ମୁଁ ଅନୁରୋଧ କରିବି ମେଜର କ୍ଷୀର ପ୍ରସାଦ ମହାନ୍ତିଙ୍କୁ ସମ୍ମାନିତ କରିବେ ଏହାପରେ ମୁଁ ଅନୁରୋଧ କରିବି ସଭାପତିଙ୍କୁ ଆମର ପ୍ରିୟ ମାନ୍ୟବର ବିଧାୟକ ଆମ ପରିଚାଳନା କମିଟିର ସଭାପତି ସମ୍ମାନିତ କରିବା ହେବେ ନମସ୍କାର ଖୋର୍ଦ୍ଧା ମାଟିକୁ ପ୍ରଣାମ ଜଣାଉଛି ଏବଂ ଏଇ ମଞ୍ଚ ଯେଉଁମାନେ ବସିଛନ୍ତି ସେମାନେ ଏ ମଞ୍ଚଟିକୁ ମନ୍ଦିର କରିସାରିଲେଣି ତାଙ୍କୁ ପ୍ରଣାମ ଜଣାଉଛି ମୋତେ ଲାଗୁଛି ମୁଁ ମନ୍ଦିରରେ ଠିଆ ହେଇଛି ଏତେ ସୁନ୍ଦର କଥା ଆଉ ଏତେ ସୁନ୍ଦର ଆଶୀର୍ବାଦ ରୂପକ ଜିନିଷ ମୁଁ ପାଇଲା ପରେ ମୁଁ ମାନେ ମୁଁ ଭୁଲି ଯାଉଛି କ'ଣ କହିପାରିବି କ'ଣ କରିବି
ଖୋର୍ଦ୍ଧାରେ ମୋ ବାବା ଏହି କଲେଜରେ ପଲିଟିକାଲ ସାଇନ୍ସ ପଢ଼ାଉଥିଲେ। ଆମେ ଛୋଟବେଳେ ଏଇଠି ଖେଳି ପ୍ରାକ୍ଟିସିଂ ସ୍କୁଲରେ ବିଜେପି କଲେଜରେ ମଣିଷ ହେଇଛୁ। ମୋତେ ତେଣୁ ଏଠି ଲାଗୁଛି ନିଜର ଯେଉଁ ନିଜ ଘରର ବାସନା ଏଇଟା ଏଇଠି ମୋତେ ଆଜି ସମ୍ମାନିତ କରି ମୋତେ ଧନ୍ୟ କରିଦେଇଛନ୍ତି ଆପଣ। ¡Gracias!
ধন্যবাদ শ্রীযুক্ত অভিজিৎ মজুমদার এবং শ্রীযুক্ত সৌম্যরঞ্জন পট্টনায়ক সার আও বসিপারিলেনি সারঙ্কর অধ্যাপন যা তাঁর প্রবৃত্তি সে উঠিকি প্রশ্নটি বি পচারিলে কারণ অধ্যাপক মানে সবুবেলে এমতি তাঁর স্টুডেন্ট মানুষ প্রশ্ন বি পচারতি তেমন এঠু নিশ্চিত ভাবে প্রমাণিত হল সার অধ্যাপক হওয়া চাহিদা এবং আর জন্মরে নিশ্চিত ভাবে জন অধ্যাপক হলে